ନମସ୍କାର, ରାଜ କିଚେନ୍ ଆଣ୍ଡ ଲାଇଫ୍ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଗୋଟା ପୋଟଳ ଭଜା। ଗୋଟା ପୋଟଳ ପାଇଁ ଷ୍ଟଫିଙ୍ଗସ୍ ଆପଣମାନେ ବହୁତ ଭେରାଇଟିର ବନେଇଥିବେ। ମୁଁ ବହୁତ ସିମ୍ପଲ୍ ଓ ଇଜି ୱେରେ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଆମେ ହାଫ୍ କେଜି ବା 14ରୁ 15ଟି ପୋଟଳକୁ ନେବା। ପୋଟଳକୁ ଭଲ ଭାବରେ ଧୋଇ ତାକୁ ପୋଛିଦେବା। ତାର ଦୁଇ ସାଇଡ଼୍ କାଟିଦେବା ଓ ମଝିରେ ଟିକେ ଚିରା ଲଗାଇଦେବା। ଏଥିପାଇଁ ଆପଣ ସବୁବେଳେ କଷି ପୋଟଳ ନେଲେ ରେସିପିଟି ଭଲ ଲାଗିଥାଏ। ଏବେ ଆମେ ପୁର ପ୍ରସ୍ତୁତ କରିବା ପାଇଁ କ'ଣ ସାମଗ୍ରୀ ଦରକାର ଦେଖିବା। ମୁଁ 2ରୁ 3ଟି ସିଝା ଆଳୁ, 5-6ଟି ବଡ଼ି ଭଜା ଓ 2 ସ୍ପୁନ୍ ସୋରିଷ ମସଲା ନେଇଛି। ଏହି ମସଲାରେ ଜିରା, ଲଙ୍କା, ସୋରିଷ, ରସୁଣ ପଡ଼ି ବଟା ହୋଇଛି। ଏବେ ପୁର ପ୍ରସ୍ତୁତ କରିବା। କଡ଼େଇରେ 2 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲେ ସେଥିରେ ସୋରିଷ ବଟାକୁ ଦେଇଦେବା। ସେଥିରେ ଲୁଣ ଓ ହଳଦୀ ପକାଇ ତାକୁ ଅଳ୍ପ ଭାଜିଦେବା। ଏବେ ସେଥିରେ ସିଝା ଆଳୁ ଗୁଡ଼ିକ ଚକଟି ପକାଇଦେବା। ଆଳୁକୁ ହାତରେ ଭଲ ଭାବରେ ଚକଟି ଦେବେ, ନହେଲେ ଖଡ଼ିକା ସାହାଯ୍ୟରେ ଚକଟି ତାକୁ ପ୍ଲେନ୍ କରିଦେବେ। ମସଲାରେ ଆଳୁ ଭଲକି ମିଶିଗଲା ପରେ ଆମେ ସେଥିରେ ଭଜା ହେଇଥିବା ବଡ଼ିକୁ ଗୁଣ୍ଡ କରି ପକାଇଦେବା। ସବୁ ଜିନିଷକୁ ଭଲ ଭାବରେ ଭାଜି ତାକୁ ମିଶାଇଦେବା। ଏବେ ଆମର ପୁର ପ୍ରସ୍ତୁତ ହୋଇଗଲା। ପୁର ଟିକେ ଥଣ୍ଡା ହୋଇଗଲେ ଆମେ ପୋଟଳ ଭିତରେ ପୁରକୁ ଦେଇଦେବା। ଗୋଟେ ଛୋଟ ଚାମଚ ସାହାଯ୍ୟରେ ବହୁତ ଆରାମରେ ଆମେ ପୁରକୁ ପୋଟଳ ଭିତରେ ଟାଇଟ୍ କରି ଦେଇଦେବା, ଯେମିତିକି ପୋଟଳ ଭାଜିଲା ବେଳେ ପୁର ଗୁଡ଼ିକ ନ ବାହାରିବ। ଯେହେତୁ ଆମେ ପୁର ପାଇଁ ବଡ଼ି ଓ ଆଳୁ ନେଇଛନ୍ତି, ପୋଟଳରେ ଥିବା ପାଣିକୁ ଏହା ବହୁ ମାତ୍ରାରେ ସୋକ୍ କରିନିଏ ଓ ଭଜାଟି ବହୁତ ବଢ଼ିଆ ଭାବରେ ଭାଜି ହୋଇଯାଇଥାଏ। ଏବେ ଦେଖନ୍ତୁ, ସବୁ ପୋଟଳରେ ଆମେ ପୁର ଦେଇଦେଲେ। ଏବେ ଏହା ଭାଜିବା ପାଇଁ ରେଡ଼ି ହୋଇଗଲା। ଏବେ ଗ୍ୟାସରେ ଏକ କଡ଼େଇ ବସେଇବା। କଡ଼େଇରେ 2 ଚାମଚ ସୋରିଷ ତେଲ ଆମେ ଦେଇଦେବା। ତେଲ ଗରମ ହେଲେ ଆମେ ସେଥିରେ ପୋଟଳ ଗୁଡ଼ିକ ପକାଇଦେବା। ଯେହେତୁ ଆମେ ଆଗରୁ ଲୁଣ ପୋଟଳରେ ଦେଇନାହାନ୍ତି, ତେଣୁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ନହେଲେ ପୋଟଳ ଅଲଣା ଲାଗିବ। ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ତାକୁ ଘୋଡ଼େଇ ଦେବା। ଏହାକୁ ମୁଁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ମଝିରେ ମଝିରେ ତା'ର କଭରକୁ କାଢ଼ି ତା'ର ସବୁ ସାଇଡ଼୍ ଯେମିତି ଭଲ ଭାବରେ ଭାଜି ହେବ, ତାକୁ ଓଲଟେଇ ଦେଉଥିବା। ଆପଣମାନେ ଦେଖନ୍ତୁ, ପୋଟଳକୁ ଭାଜିଲା ବେଳେ ତା'ର ପୁର ଏତେ ସହଜରେ ବାହାରୁ ନାହିଁ, ତେଣୁ ଷ୍ଟଫିଂ ଦେଲାବେଳେ ତାକୁ ପୁରା ଟାଇଟ୍ କରି ଦେବା। ଏବେ ପୋଟଳ ଗୁଡ଼ିକ ସବୁ ସାଇଡ଼୍ରୁ ପ୍ରାୟ ଭାଜି ହୋଇଗଲାଣି। ଆଉ 2 ମିନିଟ୍ ତାକୁ କଭର କାଢ଼ି ଭାଜିବା। ଏବେ ଭଜାଟି ଆମର ରେଡ଼ି ହୋଇଯାଇଛି। ତାକୁ ଆମେ ଏକ ପ୍ଲେଟ୍କୁ କାଢ଼ିଦେବା। ଏହି ପୋଟଳ ଭଜାକୁ ଆମେ ଗରମ ଭାତ କିମ୍ବା ପଖାଳ ଭାତ ସହ ଖାଇଲେ ବହୁତ ଭଲ ଲାଗେ। ଆପଣମାନେ ଏହାକୁ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରେସିପିଟିକୁ ଘରେ ବନେଇ ନିଶ୍ଚୟ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ପୁଣି ଦେଖାହେବ ଆଉ ଏକ ରେସିପି ସହ। ଧନ୍ୟବାଦ।